ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କ ସହିତ ଗୋଟେ ସୁନ୍ଦର ରେସିପି ସେୟାର କରିବା ପାଇଁ ଯାଉଛି। ଦେଶୀ ଷ୍ଟାଇଲରେ ସଜନା ଛୁଇଁ ଆଳୁ ତରକାରୀ ମୁଁ କେମିତି ବନାଉଛି, ଚାଲନ୍ତୁ ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଦୁଇଟି ବାଇଗଣ, ଦୁଇଟି ଆଳୁ ଆଉ କିଛି ସାରୁରୁ ଚୋପା ଛଡ଼ାଇ ନେଇଛି, ଆଉ କିଛି ଟମାଟର ବି କାଟି ନେଇଛି। ଏବେ ମୁଁ ମୋଟୁ ପତଲୁ ସଜନା ଛୁଇଁକୁ କାଟି ପାଣିରେ ପକାଇ ଦେଇଛି। ଗୋଟେ ଚାମଚ ଜିରା ଆଉ ଗୋଟେ ଚାମଚ ସୋରିଷକୁ ମୁଁ ପେଷ୍ଟ କରି ନେଇଛି। ଏବେ ମୁଁ ମୋ ବୋଉ ଦେଇଥିବା ଦେଶୀ ବଡ଼ିକୁ ମୁଁ କିଛି ଭାଜି ନେଇଛି। ଏବେ ଅଳ୍ପ ଟିକେ ତେଲ ଦେଇ କାଟିକି ରଖିଥିବା ପରିବାକୁ ଆମେ ଏମିତି ଭାଜି ନେବା। ଜିରା ସୋରିଷ ବଟା ହେଇ ରହିଥିବା ମସଲାକୁ ଦେଇଦେବା। ଗୋଟେ ଚାମଚ ହଳଦୀ ଗୁଣ୍ଡ, ସ୍ୱାଦ ଅନୁଯାୟୀ ଲୁଣ, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ଦେଇଦେବା। ଏବେ ଏସବୁକୁ ଭଲ ଭାବରେ ଗୋଳେଇ ନେବା। ଏବେ ଭାଜିକି ରଖିଥିବା ବଡ଼ିକୁ ଦେଇଦେବା। ଆକୁ ଟିକେ ଭଲସେ ଏମିତି ଗୋଳେଇ ନେବା। ଏବେ ଆମେ ଏଥିରେ ପାଣି ଦେଇଦେବା। ଏବେ ଆକୁ ସିଝିବା ପାଇଁ ଛାଡ଼ିଦେବା। ଏବେ ତରକାରୀ ଫୁଟି ଆସିଲାଣି। ଏବେ କାଟିକି ରଖିଥିବା ମୋଟୁ ପତଲୁ ସଜନା ଛୁଇଁକୁ ପକାଇଦେବା। ଏବେ ଆକୁ ଏମିତି ଫୁଟିବା ପାଇଁ ଛାଡ଼ିଦେବା। ଏଥିରେ କିଛି ଘୋଡ଼ଣି ଘୋଡ଼େଇବାନି, ନହେଲେ ସଜନା ଛୁଇଁ ଡାଇଆ ହେଇଯିବ। ତରକାରୀ ଆମର ହେଇ ଆସିଲାଣି। ମୁଁ ଏବେ ଗୋଟେ ପାତ୍ରକୁ କାଢ଼ି ନେବି। ଆପଣମାନଙ୍କୁ ଯଦି ଦେଶୀ ଷ୍ଟାଇଲରେ ସଜନା ଛୁଇଁ ତରକାରୀଟି ଭଲ ଲାଗିଥାଏ, ତେବେ ଲାଇକ୍, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ।